ଓଡ଼ିଶା କେବେ ରକ୍ତରେ ଭିଜିଥିଲା, ଆଜି ସେଇ ମାଟି ଗର୍ବର ଇତିହାସ ଲେଖିଛି। ଆସନ୍ତୁ ଜାଣିବା 10 ଜଣ ବୀରଙ୍କ କାହାଣୀ। 1739 ମସିହାରେ ଜନ୍ମ ନେଇଥିବା ଜୟ ରାଜଗୁରୁ ଖୋର୍ଦ୍ଧା ରାଜାଙ୍କ ରାଜଗୁରୁ ଥିଲେ। ବ୍ରିଟିଶ ବିରୁଦ୍ଧରେ ସେ ପ୍ରଥମ ସଂଗ୍ରାମର ଅଗ୍ନି ଜଳାଇଥିଲେ। 1973 ମସିହାରେ ଜନ୍ମ ହୋଇଥିବା ବକ୍ସି ଜଗବନ୍ଧୁ 1817ର ପାଇକ ବିଦ୍ରୋହର ମହାନାୟକ ଥିଲେ। 1809 ମସିହାରେ ଜନ୍ମ ହୋଇଥିବା ବୀର ସୁରେନ୍ଦ୍ର ସାଏ 37 ବର୍ଷ ଜେଲ୍ ଗଲେ ମଧ୍ୟ ନିଜର ଆତ୍ମସମର୍ପଣ କରିନଥିଲେ। 1827 ମସିହାରେ ଜନ୍ମ ହୋଇଥିବା ଚାଖି ଖୁଣ୍ଟିଆ ମନ୍ଦିର ସେବା ସହ ଦେଶ ସେବାରେ ମଧ୍ୟ ଜୀବନ ଦେଇଦେଇ। 1864 ମସିହାରେ ଜନ୍ମ ହୋଇଥିବା ଧରଣୀଧର ଭୂଇଁଆ କେନ୍ଦୁଝରର ପ୍ରତିରୋଧରେ ମଧ୍ୟ ସ୍ୱର ଉଠାଇଥିଲେ। 1926 ମସିହାରେ ଜନ୍ମ ହୋଇଥିବା ବାଜିରାଉତ ମାତ୍ର 12 ବର୍ଷରେ ଭାରତର ସର୍ବକନିଷ୍ଠ ଶହୀଦ ହୋଇଯାଇଥିଲେ। 1877 ମସିହାରେ ଜନ୍ମ ହୋଇଥିବା ଗୋପବନ୍ଧୁ ଦାସ ଶିକ୍ଷା ଓ ସମାଜ ମାଧ୍ୟମରେ ଲୋକମାନଙ୍କ ମନରେ ଜାଗରଣ ଆଣିଥିଲେ। 1904 ମସିହାରେ ଜନ୍ମ ହୋଇଥିବା ମାଳତୀ ଚୌଧୁରୀ ଓଡ଼ିଶା ନାରୀ ଶକ୍ତିର ଜୀବନ୍ତ ପ୍ରତୀକ ହୋଇ ରହିଥିଲେ। 1899 ମସିହାରେ ଜନ୍ମ ହୋଇଥିବା ଲକ୍ଷ୍ମଣ ନାୟକ, ସେ ଥିଲେ କୋରାପୁଟର ଜଣେ ଆଦିବାସୀ ବୀର। ଫାଶୀ ମଞ୍ଚକୁ ଯିବା ବେଳେ ମଧ୍ୟ ସେ ସଂଗ୍ରାମର ସ୍ୱର ଛାଡ଼ି ଯାଇଥିଲେ। 1899 ମସିହାରେ ଜନ୍ମ ହୋଇଥିବା ହରେକୃଷ୍ଣ ମହତାବ, ସେ ସ୍ୱାଧୀନତା ଓ ଆନ୍ଦୋଳନରେ ଭାଗ ନେବା ସହ ଓଡ଼ିଶାକୁ ଗଢ଼ିବାରେ ବଡ଼ ଭୂମିକା ଥିଲା ଆଉ ଓଡ଼ିଶାର ଏକତା ଗର୍ବକୁ ନେତୃତ୍ୱ ଦେଇଥିଲେ। ଏହି ବୀରମାନଙ୍କ କାହାଣୀ କେବଳ ପୁସ୍ତକରେ ନୁହେଁ, ପ୍ରତ୍ୟେକ ଓଡ଼ିଆଙ୍କର ହୃଦୟରେ ରହିବା ଦରକାର।